ଆସନ୍ତା ଡିସେମ୍ବର 1 ତାରିଖରୁ ପ୍ରତି ସପ୍ତାହରେ 5 ଦିନ ପାଇଁ ରାଷ୍ଟ୍ରପତି ଭବନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ବୋଲି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ରାଷ୍ଟ୍ରପତି ଭବନ ପ୍ରତି ସପ୍ତାହର ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର ଦିନକୁ 5 ଥର ପୂର୍ବାହ୍ନ 10:00 11:00, 11:00 12:00, 12:00 ଗୋଟାଏ ଏବଂ ଅପରାହ୍ନ 2:00 3:00 ଓ 3:40 ମଧ୍ୟରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଉପଲବ୍ଧ ହେବ। ରାଷ୍ଟ୍ରପତି ଭବନ ପରିସର ବୁଲି ଦେଖିବା ବ୍ୟତୀତ ଲୋକମାନେ ମଙ୍ଗଳବାରରୁ ରବିବାର ପର୍ଯ୍ୟନ୍ତ ସପ୍ତାହରେ 6 ଦିନ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ କମ୍ପ୍ଲେକ୍ସ ପରିଦର୍ଶନ କରିପାରିବେ। ସେହିପରି ପ୍ରତି ଶନିବାର ଦିନ ଲୋକମାନେ ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ 8:00-9:00 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଗାର୍ଡ଼ ପରିବର୍ତ୍ତନ ସମାରୋହକୁ ମଧ୍ୟ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି।